ମୁଁ ବିଶ୍ୱାସ କରୁନି ଆପଣ ମିଛ ଆରୋପ ଲଗାଇ ତାକୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି। ମୋ ଭଉଣୀ ପ୍ରତୀକ୍ଷାକୁ ଭଲ ପାଉଛେ ହୋଟେଲକୁ ଡାକି ନେଇ ବଳାତ୍କାର କରିଛେ। ପୃଥିବୀର ଗତିପଥ ବଦଳି ଯାଇପାରେ ଗୀତା ଭାଗବତ ପୋଥି ପୁରାଣକୁ କେହି ଅସ୍ୱୀକାର କରିପାରେ ହେଲେ ଆଉ କଣ ସୁନା ମୁଣ୍ଡାଟିଏ ସେ ସୁନା ମୁଣ୍ଡାରେ କଳଙ୍କ ଲାଗି ସାରିଛେ। ଆସ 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 ମୁଁ ପ୍ରମାଣ ରଖିଛି ବାପ ମା ପୁଅର କଳାକାର ନାମ ଦେଖିବ। ଆସ ଦେଖ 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 ଏବେ କୁହ ତମ ସୁନା ମୁଣ୍ଡାରେ କଳଙ୍କ ଲାଗିଲା କେମିତି? भाई आसामी सीधा था से पर अरेस्ट नहीं कही से राकेश से फांसी में न चढ़ेगा जाए मो आखिर के में बिलुआ सुखी बन ओ ताई सीधा क्रम तो नंदा तमाम तोना प्रतीक्षा मु एमिति दफा लगाइबे 24 घंटा तक अरेस्ट करी कोर्ट फॉरवर्ड करिबे। से को बिजो से करतु से को अरेस्ट करतु से को जब फांसी हे जाए फांसी ତା ମୁହଁ ଚାହିଁବାକୁ ମୋତେ ଘୃଣା ଲାଗୁଛି। ଗୋଟେ ଝିଅର ଜୀବନ ନଷ୍ଟ କରିବା ପୂର୍ବରୁ ତା ବିବେକକୁ ବାଧା ଦେବାନି। ମରିଯାଉ ସେଇଟା ମରିଯାଉ ସେଇଟା। ସେମିତି କୁହନି ତମେ ଏ ମା ତୁମ ଝିଅ ପରି ପିଲା ମୁଣ୍ଡରେ ସିଦ୍ଧାର୍ଥ ଯଦି କିଛି ଭୁଲ କରିଦେଇଛି ତମେ କୋର୍ଟ କଚେରିକି ନ ଯାଇ ମୋ ପୁଅକୁ କ୍ଷମା କରିଥିବ। ମୁଁ ତମକୁ କଥା ଦଉଛି ମା ତମ ମନ ଭିତରେ ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ପୁଅ ସିଦ୍ଧାର୍ଥ ତମ କଥାରେ ସିନ୍ଦୁର ଦବ ତମେ ମୋ ଘରର ବୋହୂ ହବ। ସେଇଆ ହଉ କିଏ ମନା କଲା? ଏ ପ୍ରତୀକ୍ଷା ତୁ ସିଦ୍ଧାର୍ଥକୁ ବାହା ହେବାକୁ ରାଜି ନା? ଆରେ ଏଇଟା ଆମ ଭିତରେ କଥା। ମୋ ପରିବାର ଶୁଭ ମାନସି 100 ମାନସିକ କରିବେ। ମଉସା ଏ ଝିଅଟା ଆପଣଙ୍କ ପାଦ ତଳେ ମୁଣ୍ଡ ପିଟି ତା ବୋହୂ ପୁଣିର ସ୍ୱୀକୃତି ମାଗୁଛି। ମଉସା ମତେ ସ୍ୱୀକୃତି ଦେଇଦିଅନ୍ତୁ ମଉସା। ଆଉ ମୁଁ ଆପଣଙ୍କ କଥା କହୁଛି ମୋ ଭାଇକୁ କହି ଆଜି କେସ୍ ଉଠେଇବି ହେଲେ ତୋତେ ସିନ୍ଦୁର ବିନା ମୁଁ ବଞ୍ଚି ପାରିବି। ମଉସା ଏ ଝିଅଟା ଆପଣ ପାଖରେ ଇଜ୍ଜତର ମୂଲ୍ୟ ଇଜ୍ଜତର ମୂଲ୍ୟ ମାଗୁଛି। ମୋ ଇଜ୍ଜତର ମୂଲ୍ୟ ଦେଇଦିଅ। ଏ ଝିଅଟା କେତେ ଭଲ ଝିଅ ୟା ପ୍ରତି ଏତେ ଅନ୍ୟାୟ ଅବିଚାର ହେଲେ ବି ସେ କେମିତି ଆମ ଘରର ବୋହୂ ହେବା ପାଇଁ ଜିଦ୍ ଧରୁଛି। ଏଇ ତମେ ତମ ମନକୁ ବୁଝେଇ ଦିଅ ମନକୁ। ଏ ଝିଅର କଥା ଶୁଣିଲା ପରେ